श्री गणेशाय नमः। ओम नमः शिवाय। नमस्कार बंधुगण, जय जगन्नाथ। आज आसंत शुणिबा शिवरात्रि व्रत कथा। किछि समय हेउ पछे निश्चय शुणिबे। श्री सांबं शंकरं सत्यं सच्चिदानंद विग्रहं सकलं निष्कलं नित्यं दिव्यदेवं निरञ्जनं पंचव्यात्रं त्रिनेत्रं च सद्गुरुं श्रेष्ठदैवतं हृदपद्मे सततं ध्यात्वा वन्देऽहं तं सदाशिवम्। शिवपुराणात् संगृह्य लोककल्याण हेतवे सम्पादिता मयेयं जा सा भूयान्मुक्तिदायिनी। पचारिले ऋषिगण आहे तपोधन केउ व्रत कले तोष हन्ति त्रिनयन। विस्तारी कहन्तु ताहा आम्भग्रतरे एहा शुणि बोइले को सनत कुमारे। एक दिन हिमालये बोइले पार्वती केउ व्रत कले तोष हुओ प्रजापति। केउ व्रत तुम्भर हे अटई प्रधान कृपा करी कहन्तु जे ताहार विधान। शंकर बोइले प्रिय शुण मन देई अति गोपनीय मोर व्रते कछई। फगुण मासर कृष्ण चतुर्दशी दिन रात्रे से व्रत हुए शुणता विधान। तार नाम शिवरात्रि आगो हैमवती। से व्रत जे करिब से लभिब मुक्ति। उपवास रही पूजा करिब मोहर राति जाक दीप जाली होई उजागर। प्रति प्रहर रे मते अर्घ्य देउथिब पंचामृते स्नान करी भक्ति रे पूजिब। शिव मंत्रे होम करिब प्रार्थना हविष्य करिब व्रती होई हृष्ट मना। शिवरात्रि उपवास जे जन करई अंत काले मोर पुरे निश्चिंते रहई। एहा शुणी पुनरपि कहिले पार्वती पूर्वे किए करिथिला कह पशुपति। शंकर बोइले क निषाद चरित कहुअछि प्रिय शुण होई एक चित्त। पाप कर्म नाम तार मध्य देश घर चक्षु तार कृष्ण वर्ण विस्तृत शरीर। कुटिल हृदय सेहि अत्यंत दुर्जन पशु पक्षी मारी करे उदर पोषण। प्रतिदिन कानन रे भ्रम थाई सेहि
ଏକ ଦିନ କର କଥା ଶୁଣ ମନ ଦେଇ, ଜାଲ ସୁଧୁନ ସର ଘେନି ସେହି ବ୍ୟାଧ ଗଲା। କାଳାଞ୍ଜନ ପର୍ବତେ ପ୍ରବେଶ ହୋଇଲା, ସାରସ କୋକିଳ ଶୁଆ ସାରି ଆଦି ପକ୍ଷୀ, ଧରି ପିଞ୍ଜରାରେ ଭରି ହୋଇ ଅତି ସୁଖୀ। ଆପଣାର ମନ୍ଦିରକୁ କରଇ ଗମନ, କ୍ଷୁଧାରେ ବ୍ୟାକୁଳ ହେଲା ତାହାର ଜୀବନ। ଶୀତରେ କମ୍ପିତ ଦେହ ଚାଲି ନ ପାରିଲା, ସୂର୍ଯ୍ୟ ଅସ୍ତ ହେଲେ ରାତ୍ରି ପ୍ରବେଶ ହୋଇଲା। ଗଗନକୁ ଆଚ୍ଛାଦିଲା ଘୋର ଅନ୍ଧକାର, ବାହାରିଲେ ହିଂସ୍ର ଜନ୍ତୁ ବନରୁ ଅପାର। ଦେଖି ଭୟ ବ୍ୟାଧ ଚିଲ ବୃକ୍ଷରେ ଚଢ଼ିଲା, ଏକ ମହାବଳ ବ୍ୟାଘ୍ର ପ୍ରବେଶ ହୋଇଲା। ଖାଇବା ସାରେ ଟାକି ରହିଲା ମୂଳରେ, ବୃକ୍ଷେ ଥାଇ ଭୟ ବ୍ୟାଧ ଡାଳ ପତ୍ର ଧରେ। କେତେ ଡାଳ ପତ୍ର ଭାଙ୍ଗି ପକାଏ ତଳକୁ, ବିଚାରଇ ଭୟ ବ୍ୟାଘ୍ର ଜୀବରଣ୍ୟକୁ। ଶିବରାତ୍ରି ହୋଇଥିଲା ଦଇବେ ସେଦିନ, ସେହି ବ୍ୟାଧ ମହାଭୟେ ହୋଇ ଛନ୍ନ ଛନ୍ନ। ସେ ବୃକ୍ଷ ମୂଳରେ ଏକ ଶିବଲିଙ୍ଗ ଥିଲା, କେତେ ଡାଳ ପତ୍ର ଭାଙ୍ଗି ପକାଇ ସେ ଦେଲା। ସେ ଲିଙ୍ଗ ଉପରେ ସବୁ ପଡ଼ିଲା ଗୋ ସତୀ, ଉଜାଗରେ ରହିଲା ସେ ବ୍ୟାଧ ସାରା ରାତି। ଦୈବ ବସୁ ଶିବରାତ୍ରି ଉପବାସ କଲା, ସୂର୍ଯ୍ୟ ଉଦୟ ହେଲେ ରାତ୍ର ପ୍ରଭାତ ହୋଇଲା। ପିଞ୍ଜରାକୁ ଘେନି ବ୍ୟାଧ ବୃକ୍ଷରୁ ଓହ୍ଲାଇ, ଧୀରେ ଧୀରେ ଆପଣାର ଗୃହକୁ ଆସଇ। ସେହି ମହାବଳ ବାଘ ଛାପି ରହିଥିଲା, ପଥ ମଧ୍ୟ ଆସି ସେହି ବ୍ୟାଧକୁ ଖାଇଲା। ଯମଦୂତେ ଫାଶ ଧରି ତାହାକୁ ବାନ୍ଧିଲେ, କ୍ରୋଧ ଭରେ ତା ଦେହରେ ମୁଦ୍ଗର ପିଟିଲେ। ଉଚ୍ଚ ସ୍ୱରେ ସେ ନିଷାଦ କରଇ ରୋଦନ, ଏ ସମୟ ମୋର ଦୂତେ କଲେ ଆଗମନ। ବୋଇଲେ ରେ ଦୁରାଚାରୀ ଯମର କିଙ୍କର, ଏହି ବ୍ୟାଧ ଭକ୍ତ ଅଟେ ସଦାଶିବଙ୍କର। ଶିବରାତ୍ରି ବ୍ରତ କାଲି କରିଅଛି ଏହି, ଶିବଲିଙ୍ଗ ପୂଜି ଅଛି ବିଲ୍ୱପତ୍ର ଦେଇ। ହସି କରି ଯମଦୂତେ ବୋଇଲେ ମନ୍ତ, ଏହି ବ୍ୟାଧର ଯେ ପାପ ଅଟେ ଅପ୍ରମିତ।
ଯମ ପାଶେ ବାନ୍ଧି ନେବୁ ଏ ପାପି କି ଆମ୍ଭେ, କି ନିମନ୍ତେ ନିବାରଣ କରୁଅଛ ତୁମ୍ଭେ। ବଳେ ତାକୁ ମୋର ଦୂତେ ନେଲେ ଛଡ଼ାଇ, ଭୟ ପାଇ ଯମଦୂତେ ଗଲେ ପଳାଇ। ଯମରାଜା ଆଗେ ସବୁ ବୁଝାଇ କହିଲେ, ଶୁଣି ଯମରାଜା ଚିତ୍ର ଗୁପ୍ତଙ୍କୁ ପୁଛିଲେ। ସେ ବୋଇଲେ ଯେ କାତକ ସେ ପାପ କରିଥିଲା, ଶିବରାତ୍ରି ଦିନ ଉପବାସରେ ରହିଲା। ତେଣୁ ସର୍ବ ପାପ କ୍ଷୟ ହୋଇଲା ତାହାର, ଶୁଣି ଯମରାଜା ସ୍ତବ କଲେ ଯେ ମୋହର। ମୋର ଦୂତେ ସେ ବ୍ୟାଧକୁ ବସାଇବି ମାନେ, ଶୂନ୍ୟ ବହି ଘେନି ଗଲେ କୈଳାସ ଭୁବନେ। ଦିବ୍ୟ ଗୃହ ବାସ ପାଇ ସୁଖରେ ରହିଲା, ବ୍ରତର ଫଳରୁ ମୋର ସେବକ ହୋଇଲା। ଭକତିରେ ଶିବରାତ୍ରି କରେ ଯେଉଁ ଜନ, ତାର ପୁଣ୍ୟ କହିବାକୁ କେହେବ ଭାଜନ। ଏକ ପିଶାଚର କଥା ଶୁଣ ଗୋ ପାର୍ବତୀ, କୃଷ୍ଣ ଶର୍ମା ନାମେ ବିପ୍ର ଥିଲା ସେ ସୁମତି। ଦେବତା ଅତିଥି ପୂଜା କରେ ପ୍ରତିଦିନ, ସବୁବେଳେ ଧର୍ମ କାର୍ଯ୍ୟେ ଥାଏ ତାର ମନ। ବେଦ ବେଦାଙ୍ଗୀ ଶାସ୍ତ୍ରେ ଅଟଇ ସେ ପଣ୍ଡିତ, ଯଜ୍ଞ ବିଷ୍ଣୁ ପୂଜା ଆଦି କରଇ ସତତ। ଦିନେ ସ୍ନାନ କରିବାକୁ ଯାଏ ସରୋବର, ମିଳିଲା ସେ ପୁଷ୍କରିଣୀ ତୀରେ ଦ୍ୱିଜବର। ସେହି ପୋଖରୀର ଜଳ ଅତି ନିର୍ମଳ, ଫୁଟି ଅଛି ନୀଳ ଶ୍ଵେତ ରକତ କମଳ। ଇଟା ଖଣ୍ଡେ ପଡ଼ି ଅଛି ସେ ପୋଖରୀ କୂଳେ, ତହିଁ ପାଦ ଘଷି ବିପ୍ର ପଶିଲା ସେ ଜଳେ। ସ୍ନାନ ସାରି ପିତୃଙ୍କର ତରପଣ କଲା, ଶିଷ୍ୟଗଣ ଘେନି ନିଜ ମନ୍ଦିରେ ମିଳିଲା। ପରଦିନ ପ୍ରଭାତରୁ ଉଠି ଦ୍ୱିଜବର, ମଳମୂତ୍ର ତ୍ୟାଗ କରି ଅଇଲା ସତର। ମାଟି ହାତ କରୁଥିଲେ ଏକ ସ୍ଥାନେ ବସି, କାଳ ସର୍ପ ଆସି ତାର ହାତେ ଦେଲା ଦଂଶି। ଗର୍ତ୍ତେ କଜେ ଥିଲା ତହିଁ ସର୍ପବାସ କରେ, ବିପ୍ରକୁ ଦଂଶନ କରି ପଶିଲା ଗର୍ତ୍ତରେ। ବିଷ ଜ୍ୱାଳାରେ ସେ ବିପ୍ର ପ୍ରାଣ ତ୍ୟାଗ କଲା, ଯମଦୂତ ଆସି ତାକୁ ବାନ୍ଧି ଘେନି ଗଲା। ଯମରାଜା ବୋଇଲା ରେ ଶୁଣ ବିପ୍ରବର, ବାଲ୍ୟକାଳୁ ଯେତେ ପୁଣ୍ୟ
ଥିଲାଟି ତୋହର। ଶିବଙ୍କର ଇଟା ଖଣ୍ଡ ପୋଖରୀ ହୁଡ଼ାରେ ପଡ଼ିଥିଲା, ତାହା ନେଇ ଘଷିଲୁ ଗୋଡ଼ରେ। ସେହି ପାପେ ତୋର ସବୁ ପୁଣ୍ୟ କ୍ଷୟ ଗଲା। ଶିବ ଦ୍ରବ୍ୟ ହରଣର ଦୋଷ ଯେ ଲାଗିଲା। ଯେଉଁ ଜନ ଶିବ ଦ୍ରବ୍ୟ କରଇ ହରଣ, ଦେବସ ବିପ୍ରସ୍ତ ଆଉ ରାଜସକୁ ଜାଣ। କଳେ ବଳେ କୌଶଳେ ହରଣ କରଇ, ସେହି ପାପୀ ରୌରବ ନରକେ ପଡ଼ଇ। ପୁଣି କୃମି ରୂପେ ରହେ ହଜାର ବରଷ, ପିଶାଚ ରୂପରେ ପୁଣି ବୃକ୍ଷ କରେ ବାସ। ତୁହି ବି ପ୍ରଜ୍ଞାତରେ କରିଛୁ ହରଣ, ନର୍କେ ନ ପକାଇଲି ମୁଁ ତେଣୁ ରେ ବ୍ରାହ୍ମଣ। ଅୟୁତ ବରଷ ତୁହି ପିଶାଚ ରୂପରେ, ରହ ଯାଇ ବିପ୍ର ସେହି ପୋଖରୀ ହୁଡ଼ାରେ। ଅଛି ଯେଉଁ ବଟ ବୃକ୍ଷ ତହିଁ କର ବାସ, ଦୈବ ବସୁ ଆସି ଯେବେ ତୋର କେହି ଶିଷ୍ୟ। ଶିବରାତ୍ରି ବ୍ରତ ଫଳ ଦାନ କରେ ସେହି, ମୁକତି ହୋଇବୁ ବିପ୍ର ଏ ପାପରୁ ତୁହି। ଏହା ଶୁଣି କର ଯୋଡ଼ି ବିନୟ କରିଣ, ଯମରାଜା ଛାମୁରେ ଯେ କହଇ ବ୍ରାହ୍ମଣ। ଯାହା କହିଲ ତା ସତ ଅଟେ ଦଣ୍ଡଧାରୀ, ଇଟା ଖଣ୍ଡ ଶିବଙ୍କର ହୋଇଲା କିପରି। ଯମରାଜା ବୋଲେ ବିପ୍ର ମନ ଦେଇ ଶୁଣ, କାଶ୍ମୀର ଦେଶରେ ଥିଲା ଗୋଟିଏ ବ୍ରାହ୍ମଣ। ଧର୍ମବନ୍ତ ସେହି ବିପ୍ର ଅଟେ ଶିବ ଭକ୍ତ, ବେଦାଙ୍ଗାଦି ଶାସ୍ତ୍ରେ ସେ ପଢ଼ିଣ ପଣ୍ଡିତ। ମାଘ ମାସେ ସେହି ବିପ୍ର ପ୍ରୟାଗକୁ ଗଲା, ଗଙ୍ଗା ଯମୁନାର ତଟେ ଆସନ ଥାପିଲା। ଯଥାବିଧି ସ୍ନାନ ସନ୍ଧ୍ୟା କରି ସେହି ସ୍ଥାନେ, ତର୍ପଣେ ସନ୍ତୁଷ୍ଟ କରି ଦେବ ପିତୃଗଣେ। ଭଗବାଳୀ ନାମେ ତହିଁ ଥିଲା ଏକ ଜ୍ୟୋତି, ସର୍ବଦା ଶିବଙ୍କ ପ୍ରତି ତାହାର ଭକତି। ସେହି ଦ୍ୱିଜ ତାହାଙ୍କର ଆଶ୍ରମେ ମିଳିଲା, ଭକତିରେ ଋଷିଙ୍କର ଚରଣ ବନ୍ଦିଲା। ଭଗବାଳୀ ଋଷି ଦ୍ୱିଜ ଭକତି ଦେଖିଣ, ବସୁମତୀ ମୃଗ ଛାଲ ଦେଇ ତତ୍କ୍ଷଣ। ବହୁତ ପ୍ରକାର କରି ଫଳମୂଳ ଦେଲେ, ମଧୁର କୋମଳ ବାକ୍ୟ
विप्रକୁ କହିଲେ ଆତ୍ମାକୁ ସନ୍ତୁଷ୍ଟ କର କରିଣ ଭକ୍ଷଣ ଅତିଥି ହୋଇଛ ମୋର ଶିବଙ୍କ ସମାନ। ଏହା ଶୁଣି ଋଷିଙ୍କୁ ସେ କହେ ବିପ୍ରବର ଦର୍ଶନ କରି ନାହିଁ ଦେବ ମହେଶ୍ୱର। ତେଣୁ ମୁଁ ଆହାର କରି ନ ପାରଇ ଯତି ଶିବଙ୍କୁ ନ ପୂଜିନ ନ ଖାଏ ମୁନିତି। ଏହା ଶୁଣି ପୁନରପି ସେ ଋଷି କହିଲେ ସଦା ରହିଥାନ୍ତି ଶିବ ହୃଦୟ କମଳେ। ଦେବ ଦେବ ମହାଦେବ ସର୍ବବ୍ୟାପୀ ସେହି ଅନ୍ତରେ ବାହାରେ ଯହିଁ ତହିଁ ଥାନ୍ତି ରହି। ହୃଦୟ ମଧ୍ୟରେ କରି ତାଙ୍କୁ ଦର୍ଶନ ଆହେ ଦ୍ୱିଜ ଫଳମୂଳ କରନ୍ତୁ ଭୋଜନ। ଏହା ଶୁଣି ଦ୍ୱିଜ କହେ ଆହେ ମୁନିବର ପୂର୍ବରୁ ଏପରି ବ୍ରତ ଅଛଇ ମୋହର। ପ୍ରାଣ ଗଲେ ମଧ୍ୟ ତାହା ଛାଡ଼ି ନ ପାରଇ ଏମନ୍ତ ପ୍ରକାରେ ଜାଣ ଶାସ୍ତ୍ରରେ ଅଛଇ। ଶିବଲିଙ୍ଗ ନ ପୂଜି ଯେ କରଇ ଆହାର ଜଳପାନ କରଇବା ହୋଇ ତୃଷାତୁର। ତାହାକୁ ଚଣ୍ଡାଳ ବୋଲି କହନ୍ତି ପଣ୍ଡିତେ ସେହି ପ୍ରାଣୀ ଧର୍ମହୀନ ଅଟେ ଜଗତେ। ଶିବଙ୍କର ଦର୍ଶନେ ହୁଏ ପୁଣ୍ୟ ଯେତେ ସ୍ପର୍ଶନେ ଅଧିକ ପୁଣ୍ୟ ସାଧୁଙ୍କର ମତେ। ପୂଜା କଲେ ପୁଣ୍ୟ ତହୁଁ ହୁଇ ଅଧିକ ପୁଣ୍ୟବନ୍ତ ଶୁଚିବନ୍ତ ହୋଇ ସେ ଲୋକ। ମହାଦେବ ପୂଜା ନିତ୍ୟ ନ କରି ଯେ ଜନ ଲୋଭ ମୋহে ପଡ଼ିଅନ କରଇ ଭୋଜନ। କୋଟିଏ ବରଷ ଯାଏ ପିଶାଚ ସେ ହୁଏ ନାନା ଦୁଃଖ ପାଇ ସେହୁ ବୃକ୍ଷେ ରହିଥାଏ। ଜାଣୁ ଜାଣୁ କେଉଁ ପରି କରିବି ଏ ମନ୍ତ ମୋର ଦୋଷ କ୍ଷମା କର आहे तपवंत। विप्रर ए दृढ़ वाक्य शुणी से ही ज्योति। धन्य धन्य विप्र तो ही धन्य तो भकति। आउ किछि पचारिबी तुम्भंकु हे द्विज। शिवंक महिमा कह मो आगरे आज। करम देहरे थिबा पातक दहन श्रद्धारे शुणिबी मोर ए सत्य वचन। शिव दर्शने आउ स्पर्शरे पूजने कि फल हुए ताहा
ମୋର ବିଦ୍ୟମାନ କହିବ ବିସ୍ତାର କରି କପଟ ତେଜିଣ ଅଭିଷେକ କଲେ ପୁଣି ହୁଏ କି ପୁଣ୍ୟ। ଏହା ଶୁଣି ବିପ୍ର କହେ ଶୁଣ ମୁନିବର ଶିବଲିଙ୍ଗ ଦର୍ଶନ କରେ ଯେଉଁ ନର ସହସ୍ର ସୋମେଧର ଫଳ ପାଏ ସେହି ମଧ୍ୟାହ୍ନରେ କରେ ଶିବ ଦର୍ଶନ ସେହି। ଆଜନ୍ମ ଦୁରିତ କ୍ଷୟ ହୋଇ ତାହାର ଶିବଲୋକେ ବସଇ ସେ ଆହେ ମୁନିବର। ସନ୍ଧ୍ୟା କାଳେ ଶିବଲିଙ୍ଗ ଯେ କରେ ଦର୍ଶନ ଇହଲୋକେ ସୁଖ ପାଏ ଅନ୍ତେ ସେହି ଜନ। ନନ୍ଦୀଶ୍ୱର ତୁଲ୍ୟ ହୋଇ ଶିବଲୋକେ ବସେ ଶିବ ଦର୍ଶନ କରେ ଯେ জন ପ୍ରଦୋଷେ। ବ୍ରହ୍ମ ହତ୍ୟାଦି ମହା ପାପ ଯାଏ ନାଶ ଶିବ ଦେହେ লীନ ହୁଏ ଜାଣ ହେ ତାପସ। ପ୍ରତିଦିନ ଯେ କରଇ ଶିବ ଦର୍ଶନ ଶିବଙ୍କର ଅତି ପ୍ରିୟ ହୁଇ ସେ ଜନ। ଯେଉଁ ପରି ଶିବଙ୍କର କାର୍ତ୍ତିକ ଗଣେଶ ତେସନ ସେ ଅତି ପ୍ରିୟ ଜାଣତ ପିସ। ଶିବ ପୂଜା ନ କରି ଯେ ନ କରେ ଆହାର ଶିବଙ୍କ ଜାଣଟେ ଯେ ଅଟେ ସେହି ନର। କୋଶେ ବାଟ ଯାଇ ଯେହୁ ଶିବଲିଙ୍ଗ ଦେଖେ ନ ରହନ୍ତି ପାପ ରାଶି ତାହାର ସମ୍ମୁଖେ। କୋଟି କୋଟି ଅଶ୍ୱମେଧ ଫଳକୁ ସେ ପାଇ ଶିବଲିଙ୍ଗ ପ୍ରଦକ୍ଷିଣ ସେ ଜନ କରଇ। ପାଦ ନ ପଖାଳି କରେ ଯେ জন ଦର୍ଶନ ଜନ୍ମେ ଜନ୍ମେ ହୁଇ ତ ଦରିଦ୍ର ସେ ଜନ। ପ୍ରଦକ୍ଷିଣ କରିବାର ସମୟ ଯେ ନର ସୋମପତ୍ର ଡେଇଁ ଯାଏ ଆହେ ମୁନିବର। ଶିବ ଦର୍ଶନ ତାର ବିଫଳ ହୁଇ ଶିବ ଆଉ ବୃଷଭର ମଧ୍ୟ ଭାଗ ଦେଇ ଯେ জন ଗମନ କରେ ତାର ପୁଣ୍ୟ କ୍ଷୟ ହୁଇ ହେ ମୁନିବର ଜାଣିବ ନିଶ୍ଚୟ। ବ୍ରହ୍ମ ହତ୍ୟା ପାପ ତାକୁ ନ ଛାଡ଼ଇ କେବେ ଯେତେ ଦିନ ଯାଏ ରହି ଥାଏ ଭବେ। ଚତୁର୍ଦ୍ଦଶୀ ଦିନ ଶିବ ଲିଙ୍ଗ ଦର୍ଶନ ପାପ ଶୂନ୍ୟ ହୋଇଯାଏ କୈଳାସ ଭୁବନ। ସୋମବାର ଶିବ ଦର୍ଶନ ଯେ କରଇ ଚନ୍ଦ୍ରମା ପରାୟ ସେହି
ସୁନ୍ଦର ହୁଅଇ। ପୁତ୍ର କାମେ ପୁତ୍ର ପାଏ ଶିବଙ୍କ କୃପାରେ। ଧନ କାମେ ଧନୀ ହୁଏ ଯେ ଚତୁର୍ଦ୍ଦଶୀରେ। ଶିବରାତ୍ରି ବ୍ରତ କରେ ଯେ ବଣ ନୃପତି। ବିଜୟୀ କରନ୍ତି ତାକୁ ଦେବ ପଶୁପତି। ଯେଉଁ ବ୍ରତ ବିପ୍ର କରେ ସେ ହୁଏ ବୈଦିକ। ବୈଶ୍ୟମାନେ ବ୍ରତ କଲେ ହୁଅନ୍ତି ଧନିକ। ଶୂଦ୍ର ବ୍ରତ କଲେ ତାକୁ ଦିଅନ୍ତି ପରାଙ୍ଗତି। ସୋମବାର ଶିବ ଠାରେ ଯେ କରେ ଭକତି। ତାହାର କାମନା ପୂର୍ଣ୍ଣ କରନ୍ତି ଶଙ୍କର। ଶିବଲିଙ୍ଗ ନିକଟରେ ଥାଏ ଯେଉଁ ନୀର। ଶିବ ଗଙ୍ଗା ତାର ନାମ ହେ ମୁନି ଗୋସାଇଁ। ସେ ଜଳରେ ନିତ୍ୟ ସ୍ନାନ ଯେ ଜନ କରଇ। ଶିବ ସଦନରେ ଦାନ କରେ ସେ ନିଶ୍ଚୟ। ଯେଉଁ ଜନ ଭକତିରେ ଆହେ ମହାଶୟ। ଶିବ ପୂଜା କରେ ନିତ୍ୟ ଦଣ୍ଡବତ କରେ। ଯେତେ ରେଣୁ ଥାଏ ସେହି ମନ୍ଦିର ଭିତରେ। 33 ବରଷ ସେହୁ କୈଳାସରେ ରହେ। ପୁଣି ସ୍ୱର୍ଗ ସୁଖ ଭୋଗ କରେ ସେ ସମୟେ। ଶୀତଳ ସୁଗନ୍ଧ ଜଳ ଢାଳେ ଶିବ ଶିରେ। ତାହାର ପୁଣ୍ୟର କଥା କେବା କହିପାରେ। 12 ଭୁବନରେ ରହି ସେ ଜନ। କ୍ଷୀର ଢାଳେ ଶିବ ଶିରେ ଯେହୁ ପ୍ରତିଦିନ। ବିଷ୍ଣୁ ଭୁବନରେ ଅନ୍ତ କାଳେ ସେ ରହି। ଦଧି ପ୍ରତିଦିନ ଶିବ ଲିଙ୍ଗେ ଯେ ଢାଳଇ। ସୋମଲୋକେ ସୁଖେ ବାସ କରଇ ସେ ନର। ମଧୁ କିମ୍ବା ଘୃତ ଢାଳେ ଆହେ ମୁନିବର। ବହ୍ନି ଲୋକେ ବାସ ତାର ହୁଅଇ ନିଶ୍ଚୟ। ନବନୀତ ଯେ ଘୋଷଇ ସେହି ଶିବ ପ୍ରିୟ। ଶର୍କରା ସଙ୍ଗତେ ନବ ନିତକୁ ମିଶାଇ। ଯେ ଜନ ଶ୍ରଦ୍ଧାରେ ଶିବ ଲିଙ୍ଗରେ ଘଷଇ। ବ୍ରହ୍ମାପୁରେ ବାସ ତାକୁ ଦିଅନ୍ତି ଶଙ୍କର। ଲକ୍ଷେ ଚମ୍ପା ଦିଅଇ ଯେ ଶିବଙ୍କର ଶିର। ତାର ପୁଣ୍ୟ ଏକତେ ମୁଁ କହି ନ ପାରଇ। ଲକ୍ଷେ ବିଲ୍ୱ ପତ୍ର ଯେହୁ ଶିବଙ୍କୁ ଦିଅଇ। ତାହାର ଅନନ୍ତ ପୁଣ୍ୟ ହୁଏ ଆହେ ମୁନି। ସୁଗନ୍ଧ ଚନ୍ଦନ ଆଉ ବିଲ୍ୱ ଦଳ ଘେନି। ନିତ୍ୟ ଶିବ ପୂଜା କରେ
ସେ ସଂସାରେ ସୁଖୀ। ବିପଦ ପଳାଏ ଡରେ ତା ମୁଖକୁ ଦେଖି। ଶିବ ପଞ୍ଚାକ୍ଷର ମନ୍ତ୍ରେ ମୃତ୍ତିକା ଶଙ୍କର। ନିର୍ମାଣ ପୂଜଇ ପ୍ରତି ଦିନ ଯେଉଁ ନର। ତାର ଦର୍ଶନେ ପାପ କ୍ଷୟ ହୋଇଯାଏ। ଶିବରାତ୍ରି ଦିନ ଯେହୁ ଉଜାଗର ରହେ। ତାର ସମ ପୁଣ୍ୟବାନ ସଂସାରେ ନାହାନ୍ତି। ଯାହା ଜଣାଥିଲା ତାହା କହିଲି ଯେ ଯତି। ଭୋଗମାଳି ବିପ୍ର ଠାରୁ ଶୁଣିଏ ସମସ୍ତ। ଆନନ୍ଦେ ଧଇଲା ଯାଇ ସେ ବିପ୍ରର ହସ୍ତ। ବୋଇଲା ହେ ବିପ୍ର ତୁମ୍ଭ ତୁଲ୍ୟ ଜଣେ ନାହିଁ। ମୁଁ ବଡ଼ ଆନନ୍ଦ ହେଲି ଦର୍ଶନ ପାଇ। କହୁଛି ବିନୟ କର ମୋ ଗୃହେ ଭୋଜନ। କଲେ ଯେ ଅତ୍ୟନ୍ତ ପ୍ରୀତ ହୋଇବ ମୋ ମନ। ଶୁଣି ବିପ୍ରବର କହେ ମଧୁର ବଚନେ। କିଛି ନ ଖାଇବି ମୁନି ମୁଁ ତୁମ୍ଭ ସଦନେ। ମୋର ଦୋଷ କ୍ଷମା କର ତୁମ୍ଭେ କୃପା କରି। ଶିବ ପୂଜା କରି ନାହିଁ आहे उपचारी। आज शिवरात्रे मोहि पूजिबी शंकर। काली मु मध्याह्न काले करिबी आहार। एहा शुणी भोगमाळी कहिले सधीरे। लिंगे को स्थापन तुम्भे कर ए स्थान रे। ताहांकु प्रतिमा करी ए शिवरात्रि रे। पूजा करी उजागर रही एठावरे। काली मोर सदन रे करिण आहार। सुखे थो चाली जाओ आहे द्विजवर। एहा शुणी सेही द्विज आनंद होइला। से स्थान रे आणी शिव लिंगे को स्थापिला। यथा विधि पूजा करी रही उजागरे। स्नान संध्या तर्पण सारी प्रभात रे। आनंद रे फल मूल से अन्न व्यंजन। भोगमाळीଙ୍କ आश्रमे कले क भोजन। मुनिर चरण बंदी घर खुइला। भोगमाळी देउळे क तहि तोळाइला। तार पाखे पुष्करिणी खोलाइला पुणी। तार नाम हेला शिव गंगा पुष्करिणी। क्रमे क्रमे से देउळ जीर्ण होइगला। काल बसे भांगी
ପୁଣି ଖଣ୍ଡ ଖଣ୍ଡ ହେଲା। ସେହିଟା ପଡ଼ିଥିଲା ପୋଖରୀ କୂଳରେ, ତାହାକୁ ଘଷିଲା ନେଇ ତୁମ୍ଭେ ଯେ ପାଦରେ। ସେ ପାପରୁ ହେଲ ତୁମ୍ଭେ ପିଶାଚ ହେ ଦ୍ୱିଜ, ସେ ବଟ ବୃକ୍ଷରେ ତୁମ୍ଭେ ରହ ଯାଇ ଆଜ। ଯମର ଏ କଥା ଶୁଣି କୃଷ୍ଣ ଶର୍ମା ଗଲା, ପିଶାଚ ରୂପରେ ବୃକ୍ଷ ଉପରେ ରହିଲା। ନିରଘ ନାମରେ ଥିଲା ଏକ ଶିଷ୍ୟ ତାର, ନିତ୍ୟ ଶିବ ପୂଜା କରେ ସେହି ଦ୍ୱିଜବର। 14 ବରଷ ଅନ୍ତେ ଶିବରାତ୍ରି ଦିନ, ସେ ନିରଘ ଦ୍ୱିଜ କରି ଶିବଙ୍କୁ ପୂଜନ। ଦୀପ ଜାଳି ରାତ୍ର ଯାକ ରହି ଉଜାଗରେ, ପ୍ରାତଃକାଳେ ସ୍ନାନ କଲା ପଶି ସରୋବରେ। ସନ୍ଧ୍ୟା ତରପଣ ସାରି ସୂର୍ଯ୍ୟଙ୍କୁ ଅନାଇ, ଅର୍ଘ୍ୟ ଦେଲା ବେଳେ ବୃକ୍ଷେ କୃଷ୍ଣ ଶର୍ମା ଥାଇ। ବୋଇଲାରେ ନିରଘ ତୁ ଅଟୁ ପୁଣ୍ୟବାନ, ମୁହିଁ ଅଟେ ତୋର ଗୁରୁ ତୁ ଭକ୍ତ ପ୍ରଧାନ। ମୋର ନାମ କୃଷ୍ଣ ଶର୍ମା, ପିଶାଚ ରୂପରେ 14 ବରଷ ହେଲା ଅଛି ଏ ବୃକ୍ଷରେ। ଏହା ଶୁଣି ସେ ନିରଘ ହୋଇ ଆଚମ୍ବିତ, ବୋଇଲା ପିଶାଚ ତୁମ୍ଭେ ହୋଇଲ କେମନ୍ତ। ମୋ ଆଗେ ବିସ୍ତାର କରି କହ ହେ ଗୋସାଇଁ। ଏହା ଶୁଣି କୃଷ୍ଣ ଶର୍ମା ଉତ୍ତର ଦିଅଇ, ଆରେ ବାବୁ ଇଟା ଖଣ୍ଡେ ପଡ଼ିଥିଲା ଏଥେ, ସ୍ନାନ କରିବାକୁ ମୁହିଁ ଏଥକୁ ଆସନ୍ତେ। ସେଇଟାରେ ପାଦ ଘଷି ପକାଇ ମୁଁ ଦେଲି, କିଛି ଦିନେ ସର୍ପାଘାତେ ପରାଣ ତେଜିଲି। ଯମଦୂତେ ମାଡ଼ ମାରି ବାନ୍ଧି ଘେନି ଗଲେ, ଚିତ୍ରଗୁପ୍ତେ ମୋ ପାପ ପୁଣ୍ୟ ବିଚାରିଲେ। ବୋଇଲେ ବାଲ୍ୟ କାଳୁ କରିଅଛି ପୁଣ୍ୟ, ଶେଷ କାଳେ କରିଅଛି ଶିବ ତୋରଣ। ଶିବ ଦେଉଳର ଇଟା ଖଣ୍ଡେ ପଡ଼ିଥିଲା, ତହିଁରେ ବିପ୍ର ନିଜ ପାଦକୁ ଘଷିଲା। ଏହାର ଏତିକି ପାପ ଆହେ ଜନ୍ତୁରାଜ, ଶୁଣି କ୍ରୋଧେ ଯମ ମୋତେ ବୋଇଲେ ଦ୍ୱିଜ। ପିଶାଚ ରୂପରେ ରହ ସେ ବୃକ୍ଷ ଉପରେ, ଯେବେ କେହି ଶିଷ୍ୟ ବ୍ରତ ଫଳ ଦେଇପାରେ।
ତେବେ ତୁମୁ କତ ହେବୁ ସେ ପାପରୁ ଦ୍ୱିଜ। ହେ ନିରଘ ରକ୍ଷା ଯେବେ କରିପାରୁ ଆଜ। ଏହା ଶୁଣି ସେ ନିରଘ ଆନନ୍ଦ ହୋଇଲା, ପୋଖରୀ ମଧ୍ୟରୁ ଜଳ ଆଞ୍ଜଳି ଧଇଲା। ବୋଇଲା ମୋହର ଶିବ ରାତ୍ର ବ୍ରତ ଫଳ, ଦେଲିଆ ହେ ଗୁରୁ ହେଉ ତୁମ୍ଭର ମଙ୍ଗଳ। ଏହା କହି ସୂର୍ଯ୍ୟଙ୍କୁ ସେ ସାକ୍ଷୀ କରିଦେଲା, ତତକ୍ଷଣେ କୃଷ୍ଣ ଶର୍ମା ସ୍ୱରୂପ ଧଇଲା। ନିରଘକୁ ଆଶୀର୍ବାଦ କରି କଲା କୋଳ, ନିରଘ ପଡ଼ିଲା ଗୁରୁଙ୍କର ପାଦ ତଳ। ଦୁହେଁ ଆନନ୍ଦରେ ଶିବ ଲିଙ୍ଗ ପୂଜା କରି, ରହିଲେ ସୁଖରେ ଯାଇ କୈଳାସ ନଗରୀ। ଶିବରାତ୍ରି ବ୍ରତ କଥା କହିଲି ବୁଝାଇ, ଯେ କରଇ ତାର ଫଳ ଏହିପରି ହୋଇ। ଏ ବ୍ରତ ଅପେକ୍ଷା ପ୍ରିୟ ନାହିଁ ଯେ ମୋହର, ଭକତିରେ ଶୁଣେ ଅବା ପଢ଼େ ଯେଉଁ ନର। ଶିବରାତ୍ରି ଦିନ ରହି ମୋହର ମନ୍ଦିରେ, ଏ କଥାକୁ ଯେଉଁ ଜନ ଶୁଣେ ଭକତିରେ। କିବା ମୋ ଆଗରେ ପଦେ ଏକ ମନ ହୋଇ, ସେ ମୋର ଜୀବନ ଜାଣ ଆଗ ପ୍ରିୟ ସହି। ସକଳ ପାତକ ତାକୁ କରଇ ମୋଚନ, କଦାପି ନ ଯାଏ ସେହି ସମନ ସଦନ। इति श्री शिवपुराणोक्त शिव पार्वती संवादे शिवरात्रि व्रत कथा समाप्त। एबे आसंतु एही पवित्र दिन रे श्री शिवंकर स्तुति करिबा। जय महादेव पंचा ननौमापति, जय श्मशान बिहारी धवल मूरति, जय देव भूतनाथ अनल नयन, जय जोगेश्वर प्रभु वृषभ वाहन, जय श्री शंकर हे जय हे गंगाधर, जय भस्म बोला गात्र श्री चंद्रशेखर, जय मृत्युंजय त्रिपुरारी शूलधारी, जय देव सदा शिव पापतापहारी, जय कैलास मंडन भूतंकर ईश, जय विभूति भूषण प्रभु कृतिवास, जय विषपानकारी जोगाधि पुरुष, जय देव विरूपाक्ष धैर्यटी गिरीश, जय दिगंबर व्याघ्रंबर धर हर,
ଜୟ ପିନାକୀ ଖଟ୍ୱାଙ୍ଗ କର୍ପୂର ଗୌର। ଜୟ ସୁରାସୁର ନର ଆଦିଙ୍କ ପୂଜିତ। ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ। ଜୟ ଲିଙ୍ଗରାଜ ନୀଳ କଣ୍ଠ ଲୋକନାଥ। ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ। ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ। ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ। ଜୟ ଖଣ୍ଡ ପର୍ଶୁଧର ଘୃମିତ ଲୋଚନ। ଜୟ ମଙ୍ଗଳଦାୟକ ପିନାକ ଧାରଣ। ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ। ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ। ଜୟ ସଂହାର କରତା ପ୍ରଭୁ ଦିଗମ୍ବର। ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର। ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ। ଜୟ ଦୁଃଖୀରଙ୍କିଙ୍କର ଆଶ୍ରୟଦାୟକ। ଜୟ ଜୟ ଶିବ ଜଳନ୍ଧର ନାଶକାରୀ। ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଟଇ ଦେବ ମହିମା ଅପାର। କି ବର୍ଣ୍ଣି ପାରିବି ମୋହି ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷପାନ କଲ। ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ଯେ ରହିଲ। ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ। ଦେବ ଦାନବ ମାନବ ଯାହାର ଉଦ୍ଭବ। ତୁମ୍ଭେ ସର୍ବବ୍ୟାପୀ ତୁମ୍ଭେ ନାନା ରୂପ ଧର। ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର। ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର। କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତା ମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ। ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି। ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ପିତା ମାତା ବନ୍ଧୁ ସହୋଦର। ତୁମ୍ଭେ ଆଶା ଭରସା ହେ ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୋହି। ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ।
ତତ୍କ୍ଷଣେ ମୋହର ଦୁଃଖ ଫେଡ଼ଉ ମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତ୍କ୍ଷଣେ ମୋହର ଦୁଃଖ ଫେଡ଼ଉ ମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟ ତାରିଣ ପ୍ରଭୁ କର ମତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନଇଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ବାନ ଫେଡ଼ ଦୁଃଖ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା आहे देवर। श्री शिव ध्यान। दिव्य कुंडल हार मुजल मस्तक जल लोलितम, गाढ़ कुंतल नेत्र मुजल चंद्र शीतल भासितम, हस्त निर्मल दंड त्रिशूल भाले कोमल धारितम, हे शिवापति पार्वतीपति त्राहि मां भवसागरं, ब्रह्मरूपिणी विष्णुमोहिनी सर्वक्षेत्रिणि शोभितं, देहधारिणि विष्णुवासिनी रूपकामिनी सुचितं, देवकामिनी नागपद्मिनी सर्वसुरमुनि सेवितं, हे शिवापति पार्वतीपति त्राहि मां भवसागरं, ब्रह्मकर्पूर रूप भास्कर पादेन पुरगर्जितं, चंद्र भास्कर कांति प्रभाकर कर्म केशर सुचितं, भूत खेचर सिंह शार्दूल
प्रेतभूषण भूषितम् हे शिवापति पार्वतीपति त्राहि मां भवसागरम् पद्मलोचन नन्दिवाहन शेषभूषण भूषितम् भस्मलेपन चर्मधारण सृष्टिधारण प्राचितम् पञ्चआनन काममर्दन जोगसाधन साधितम् हे शिवापति पार्वतीपति त्राहि मां भव सागरम् देवकी नर देवगोचर भूधराधर भूषितम् आदिगोचर जानकीवर मन्त्रसाधन साधितम् त्राहि मां शिव त्राहि मां शिव त्राहि मां हर भासितम् हे शिवापति पार्वतीपति त्राहि मां भव सा